ଏଠି ଭୋଟର ତାଲିକାରେ ନାଁ ନାହିଁ ତ କେଉଁଠି ପରିବର୍ତ୍ତନ ହୋଇଯାଇଛି ବୁଥ୍ ଭୋଟ ପାଇଁ ବ୍ୟାପକ ପ୍ରସ୍ତୁତି ଭିତରେ ପଦାକୁ ଆସିଥିଲା ଏମିତି ଅନେକ ଅବ୍ୟବସ୍ଥା। ଭୁବନେଶ୍ୱର 35 ନମ୍ବର ୱାର୍ଡର ବିକ୍ରମ ଦାସ ଭୋଟ ଦେବା ପାଇଁ ଆସି ବୁଥ୍ରେ ଦେଖିଲେ ତାଲିକାରେ ନାଁ ନାହିଁ। ଖାରବେଳନଗରର ସ୍ଥାୟୀ ବାସିନ୍ଦା ଭାବେ ବିକ୍ରମ ପ୍ରତିଥର ଏହି ନଳିନୀ ଦେବୀ ଶିକ୍ଷା ଶିକ୍ଷକ ମହାବିଦ୍ୟାଳୟରେ ଭୋଟ ଦେଉଥିଲେ। ଏଥର କିନ୍ତୁ ପରିବାରର ଅନ୍ୟ ଲୋକଙ୍କ ନାଁ ଥିବାବେଳେ ତାଲିକାରୁ ବିକ୍ରମଙ୍କ ନାଁ କଟିଯାଇଥିବାରୁ ଭୋଟ ଦେଇପାରିନଥିଲେ ବିକ୍ରମ। ଭୁବନେଶ୍ୱର 32 ନମ୍ବର ୱାର୍ଡର ଏହି ଚିତ୍ର ଦେଖନ୍ତୁ। ଝାରପଡ଼ାର ବୁଥ୍ ବଦଳିଥିବାରୁ ଲୋକଙ୍କ ଭିତରେ ଦେଖାଦେଇଥିଲା ଅସନ୍ତୋଷ। ନିଜ ନାଁ କେଉଁ ବୁଥ୍ରେ ଅଛି ଜାଣିନପାରି ଅନେକ ଭୋଟର ଭୋଟ ଦେଇପାରିନଥିଲେ। ରଙ୍ଗମାଟିଆ ସ୍କୁଲରେ ହୋଇଥିବା ବୁଥ୍ରେ ଭୋଟ ଦେବାକୁ ଆସିଥିବା ଅଜୟ କୁମାର ଭୋଇ ଜାଣିଲେ ତାଙ୍କ ଭୋଟ ଆଉ କିଏ ଦେଇଦେଇଛି। ତେବେ ପ୍ରଶ୍ନ, ଭୋଟର ଲିଷ୍ଟରେ ଗଡ଼ବଡ଼ ଅନିଚ୍ଛାକୃତ ନା ଏହା ପଛରେ କିଛି ଷଡ଼ଯନ୍ତ୍ର ରହିଛି? ମୋ ସ୍ତ୍ରୀଙ୍କର ନାଁ ଅଛି, ମୋ ନାଁ ନାହିଁ। ମୋ ପାଖରେ ମୋର ଭୋଟର ଆଇ କାର୍ଡ଼ ଅଛି, ମୋର ପ୍ୟାନ୍ କାର୍ଡ଼ ଅଛି। ସରକାରଙ୍କୁ ଆଉ କ'ଣ ସବୁତ ଦରକାର? ଆଉ ତା ଛଡ଼ା ମୋର ଏ ଯେଉଁ ନାଁ କାଟି ଦିଆଗଲା, ଏ କାରଣ ମୋତେ ଜଣାନାହିଁ। ମୋତେ ଲାଗୁଛି କୌଣସି ଗୋଟେ ନିର୍ଦ୍ଦିଷ୍ଟ ଦଳ, ରାଜନୈତିକ ଦଳ, ସେ ଜାଣିଛି ଯେ ମୋତେ ବହୁତ ଲୋକ ମାନନ୍ତି, ଆଉ ମୁଁ ଯଦି କହିବି ସେମାନଙ୍କୁ ଏଇଠି ଭୋଟ ଦେବା ସେ ଭୋଟ ଦେବେ, ତେଣୁ ଜାଣିଶୁଣିକି ଏଗୁଡ଼ା ସବୁ କାଟି ଦିଆହେଇଛି। କିନ୍ତୁ ଗୋଟେ ପ୍ରୋବ୍ଲେମ୍ ଏ ବର୍ଷ ହେଇଛି କ'ଣ, ଏ ଯେଉଁ ୱାର୍ଡ଼ ନମ୍ବର ସବୁ ଚେଞ୍ଜ ହେଇଯାଇଛି, 32-33, ମୋର ଥିଲା 33-32। ଏମିତି ବହୁତ ଲୋକଙ୍କୁ ମୁଁ ଦେଖିଲି ତାଙ୍କ ସବୁ ୱାର୍ଡ଼ ନମ୍ବର ସବୁ ଚେଞ୍ଜ, ଏଇଟା କାହିଁକି ହେଇଛି, କ'ଣ ପାଇଁ ହେଇଛି ମୁଁ ବୁଝିପାରୁନି। ମୁଁ ତ 33 ଅଛି, ମୁଁ ଯାହାକୁ ଦେବା କଥା ଦେବି, 32 ମୁଁ ଦେଇକି ଲାଭ କ'ଣ? ଆପଣ ଆସିବା ପୂର୍ବରୁ ଭୋଟ ଦେବା ପୂର୍ବରୁ ଆପଣଙ୍କ ନାଁରେ ଭୋଟ ପଡ଼ିଯାଇଛି, ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି? ଭୋଟ ଦେବା ଅଧିକାର ସେଇଟା ଅଛି ନା, ଭୋଟ ଦେବା। ଭୁବନେଶ୍ୱରରେ 50% ଭୋଟର ଭୋଟ ଦେଇପାରିନାହାନ୍ତି। ସମୁଦାୟ ଭୋଟର ସଂଖ୍ୟା 725,765। ତେବେ ଗତଥର ପରି ଏଥର ବି ମତଦାନ ହାର କମିଛି, 50% ଭୋଟର ମତଦାନ କରିଛନ୍ତି। ସବୁଠୁ କମ୍ ମତଦାନ ହୋଇଛି ବ୍ରହ୍ମପୁର ମହାନଗର ନିଗମରେ, ଏଠି ମାତ୍ର 47% ମତଦାନ ହୋଇଛି। ତେବେ ପ୍ରଶ୍ନ, ଭୋଟର ଲିଷ୍ଟରେ ଗଡ଼ବଡ଼ ଅନିଚ୍ଛାକୃତ ନା ଏହା ପଛରେ କିଛି ଷଡ଼ଯନ୍ତ୍ର ରହିଛି? ମହାନଗର ନିଗମରେ ଭୋଟ ହାର କମିବା ନେଇ ଶୁଣନ୍ତୁ କ'ଣ କହୁଛନ୍ତି ରାଜ୍ୟ ନିର୍ବାଚନ କମିଶନରଙ୍କ ସଚିବ। ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଗୋଟେ ଆପ୍ଲିକେସନ ଡେଭଲପ କରିଥିଲେ, ଯେଉଁଠିକି ଘରେ ବସି ଲୋକ ଜାଣିପାରୁଥିଲେ କାହାର କେଉଁ ବୁଥ୍ରେ ଅଛି ସେଇଟା ଘରେ ବସି ଜାଣିପାରିବ, ଗୋଟେ ସଫ୍ଟୱେୟାର ବି ଡେଭଲପ କରାଯାଇଥିଲା। ବ୍ରହ୍ମପୁର ମ୍ୟୁନିସିପାଲିଟିରେ ପୁରା ଗୋଟେ ଆପ୍ଲିକେସନ ଡେଭଲପ କରିଛନ୍ତି, ଲୋକ ଘରେ ବସି ଜାଣିପାରୁଥିଲେ, ତା ସତ୍ତ୍ୱେ ଯଦି ଭୋଟ ଦେଲେନି ତାହେଲେ ଆମ କରିବ। ସହରରେ ଭୋଟ ହାର କମ୍ ହେବା ଭିତରେ ଆସନ୍ତାକାଲି ଭୋଟ ଗଣତି ପାଇଁ ସବୁ ପ୍ରସ୍ତୁତି ସରିଛି। 108 ପୌରାଞ୍ଚଳରେ ଗଣତି ହେବ। ଧାମନଗର ଏନ୍ଏସ୍ସିର 6 ନମ୍ବର ୱାର୍ଡରେ ପୁନଃ ମତଦାନ ହେବାକୁ ଥିବାରୁ ଏଠି ଭୋଟ ଗଣତି ହେବ ନାହିଁ। ତେବେ ଫଳାଫଳ ଆସିବାକୁ କିଛି ଘଣ୍ଟା ବାକି ଥିବାବେଳେ ପୌର ସଂସ୍ଥା କବ୍ଜା କରିବାର ଆକଳନ କରିଛନ୍ତି 3 ପ୍ରମୁଖ ଦଳ। ବିଜେଡି ସବୁ ପୌର ପରିଷଦ ଦଖଲ କରିବାର ଆକଳନ କରିଥିବା ବେଳେ ବିଜେପି 35 ଓ କଂଗ୍ରେସ 17 ପୌର ସଂସ୍ଥା ଦଖଲ କରିବ ବୋଲି ଦାବି କରିଛି। ରାତି ପାହିଲେ ଆସିବ ଫଳାଫଳ। ତେବେ ସହରରେ ଭୋଟର ଲିଷ୍ଟ ଗଡ଼ବଡ଼ କଥାକୁ ନିର୍ବାଚନ କମିଶନ ଗ୍ରହଣ କରୁନଥିବା ବେଳେ ଏ ଅନିଚ୍ଛାକୃତ ତ୍ରୁଟି ନା ଏହା ପଛରେ ଷଡ଼ଯନ୍ତ୍ର ରହିଛି ତାହା ଏବେ ଏକ ବଡ଼ ପ୍ରଶ୍ନ। ଭୁବନେଶ୍ୱର ରୋଶନ ରଥ ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।